ସୁପ୍ରଭାତ ପିଲାମାନେ। ଆଜିର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟଟିକୁ ଆମେ ପଢ଼ିବା। ପ୍ରଥମେ ମୁଁ ଗୀତଟିକୁ ବୋଲୁଛି, ତାପରେ ତମେମାନେ ମୋ ସହିତ ବୋଲିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ବୋଲିଦେଲେ। ଏବେ ମୁଁ ତାର ଶବ୍ଦାର୍ଥ ଲେଖିବି। ତାକୁ ପ୍ରଥମେ ଖାତାରେ ଲେଖି ନେବା, ତାପରେ ଆମେ ବୁଝିବା। ଷ୍ଟାର୍ଟ। ପିଲାମାନେ, ଆମେ ଏଥର ପଦଟିକୁ ଆବୃତ୍ତି କରିଦେଲେ। ତାପରେ ମୁଁ ଲେଖିଥିଲି କଳାପଟରେ ଯାହା, ତାକୁ ସବୁ ଲେଖି ଦେଇଥିବା ଖାତାରେ। ଏବେ ମୁଁ ସେଇଟାକୁ ବୁଝଉଛି। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢୁଛି ମୁହିଁ, ହେଲା, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି। ପ୍ରଥମେ ଆମେ ଜାଣିବା ଯେ ଜନ୍ମଦାତ୍ରୀ କହିଲେ ଆମେ ମାଆକୁ ବୁଝିଥାଏ, ଯେ ଆମକୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ଆମେ ଜନ୍ମଦାତ୍ରୀ ବୋଲି କହିଥାଏ। କିନ୍ତୁ ଜନ୍ମ ଭୂଇଁ କ'ଣ ନା ଜନ୍ମ ମାଟି। ଜନ୍ମ ଭୂଇଁ କହିଲେ ଆମେ ଆମ ଜନ୍ମ ମାଟିକି ବୁଝିବା, ଅର୍ଥାତ୍ ଯାହାର ପାଣି ପବନରେ ଆମେ ଛୋଟରୁ ବଡ଼ ହେଇଛେ। ଆମ ମା ସିନା ଆମକୁ ଜନ୍ମ ଦେଇ ଦେଇଛନ୍ତି, କିନ୍ତୁ ଆମେ ଯେଉଁ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛେ ତାର ପାଣି ପବନରେ ଆମେ ବଡ଼ ହେଇଛେ, ଫୁଲ ଫଳ ଖାଇ ଛୋଟରୁ ବଡ଼ ହେଇଛେ, ସେଇଆକୁ ଆମେ ଜନ୍ମ ଭୂଇଁ ବୋଲି କହୁଛେ। ଯେମିତି ଆମକୁ ମା ଜନ୍ମ ଦେଇକି ଆମର ପ୍ରିୟ ହେଇଥାନ୍ତି, ସେମିତି ସିଏ ମଧ୍ୟ ଆମର ପ୍ରିୟ ଅଟେ। ତ ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢୁଛି ମୁହିଁ, ଯେଉଁ ଦେଶରେ ମୁଁ ଜନ୍ମ ହୋଇକିରି ଯାହାର କୋଳରେ ଛୋଟରୁ ବଡ଼ ହେଇଛି ବା ବଢୁଛି, ଜନନୀ ପରି ପାଳୁଛି ଯିଏ, ଆମ ମା ଯେମିତି ଆମକୁ ପାଳନ କରୁଛି ସିଏ ମଧ୍ୟ ସେଇଭଳି ଆମକୁ ପାଳିଛି। ତ ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂଇଁ। ସିଏ ହେଉଛି ମୋର ପ୍ରିୟ ଜନ୍ମଭୂଇଁ ବା ଜନ୍ମ ମାଟି। ବୁଝିପାରିଲେ? ଆମେ ବୁଝିଗଲେ ପଦଟିକୁ। ତାପରେ ମୁଁ କହୁଛି, ସେ ଯୋଉ କଠିନ ଶବ୍ଦ ଗୁଡ଼ିକ ତା ଦେହରେ ଅଛି, ମୁଁ ଲେଖିଛି, ତାକୁ ଦେଖିବା। ଯେଉଁ ଅର୍ଥ ଯେଉଁଠି, ଦେଶ ଅର୍ଥ ରାଷ୍ଟ୍ର, ଜନନୀ ହେଉଛି ମା, ପାଳୁଛି ଅର୍ଥ ପାଳନ କରିବା, ଜନ୍ମଭୂମି ମାନେ ଜନ୍ମ ମାଟି। ତ ସେଇଭଳି ସେଇ ପଦରେ କିଛି ପ୍ରତିଶବ୍ଦ ଅଛି। ପ୍ରତିଶବ୍ଦ ମାନେ ଯୋଉ ଶବ୍ଦଟି ମୁଁ ଲେଖିଛି ତାର ଆଉ କିଛି ଅଲଗା ନାଁ, ସେଇ ଅର୍ଥକୁ ବୁଝାଉଥିବ କିନ୍ତୁ ନାଁ ତାର ଅଲଗା ହେଇଥିବ। ଯେମିତି ଦେଶକୁ ଆମେ ଅଲଗା ନାମରେ ରାଷ୍ଟ୍ର କହିପାରିବା, ସେମିତି ଜନନୀକୁ ଆମେ ମା ବୋଲି କହିପାରିବା, ମାତା କହିପାରିବା, ବୋଉ କହିପାରିବା, ଜନ୍ମଦାତ୍ରୀ, ଗର୍ଭଧାରିଣୀ, ବିଭିନ୍ନ ପ୍ରକାର ନାଁରେ ଆମେ ଜନନୀକୁ କହିପାରିବା। ସେହିପରି ଭୂଇଁ, ଭୂଇଁ ହେଉଛି ଭୂମି, ମାଟି, ମୃଣ୍ମୟୀ। ଏହିପରି କ'ଣ ସମସ୍ତଙ୍କର ଅର୍ଥ ହେଉଛି ଏକା, କିନ୍ତୁ ନାଁ ଅଲଗା ଅଲଗା ହେଇଛି। ସେମିତି ତାପରେ ଆସିଛି ପଦ୍ୟ ରୂପ ଆଉ ଗଦ୍ୟ ରୂପ। ପଦ୍ୟ ରୂପ ଅର୍ଥାତ୍ କ'ଣ ନା ତାକୁ ଆମେ ଗୀତରେ କିଛି ବିସ୍ତୃତ ଭାବରେ ଆଲୋଚନା କରିଥାଏ ଏବଂ ଗଦ୍ୟ ରୂପରେ ସେଇଟା ଛୋଟିଆ ହେଇଯାଇଥାଏ। ଯେମିତି ଦେଶରେ, ସେଇଟା ଗଦ୍ୟ ରୂପରେ ହେଇଗଲା ଦେଶେ। ଜନମ, ଗଦ୍ୟ ରୂପରେ ଆମେ ତାକୁ ଜନ୍ମ ବୋଲି କହିବା। ଯେମିତି ଗୀତରେ ଆଉ କଥାରେ, ଗୀତରେ ହେଉଛି ଜନମ, କଥାରେ ଆମେ ଗପରେ ଯେତେବେଳେ ପଢୁଛେ ତାକୁ ଜନ୍ମ ବୋଲି କହୁଛେ। ସେହିପରି ତାର କିଛି ବିପରୀତ ଶବ୍ଦ ଅଛି, ଅର୍ଥାତ୍ ଓଲଟା ଶବ୍ଦ। ଓଲଟା ଶବ୍ଦ କ'ଣ ନା ପ୍ରଥମେ ଦେଶର ବିଦେଶ। ଦେଶ କହିଲେ ଆମେ ସ୍ୱଦେଶକୁ ବୁଝୁଛେ, ଆମ ନିଜ ଦେଶକୁ ବୁଝୁଛେ। ତ ନିଜ ଦେଶକୁ ଯେତେବେଳେ ବୁଝୁଛେ ତାର ବିପରୀତ ହବ କ'ଣ ନା ବିଦେଶ, ଅର୍ଥାତ୍ ପରଦେଶ। ସେଇଭଳି ଜନ୍ମର ମରଣ, ଜନ୍ମ ଗ୍ରହଣ କରିବା, ମୃତ୍ୟୁବରଣ କରିବା, ସେ ଜନ୍ମର ମରଣ, ମୋର ତୋର, ବଢୁଛି କମୁଛି, ଏଇଭଳି କ'ଣ ବିପରୀତ ଶବ୍ଦ ଆମେ ଜାଣିବା। ତାପରେ ଲିଙ୍ଗ ପରିବର୍ତ୍ତନ, ଯେମିତି ଆମର ପୁଅ ଝିଅ କୁହନ୍ତି, ସେମିତି ଆମର ଜନନୀ ଅଛି, ତ ଜନନୀରେ କ'ଣ ହବ ନା ଜନକ, ଅର୍ଥାତ୍ ଜନନୀ ହେଉଛି ମା, ଜନକ କହିଲେ ପିତାଙ୍କୁ ବୁଝେଇବ ବା ବାପାଙ୍କୁ ବୁଝେଇବ, ତେଣୁ ଜନନୀର ଜନକ ହବ। ଆମେ ବାପା ବାପା ବା ପିତାକୁ ବୁଝାଉଛୁ ବୋଲି ବାପା ଲେଖିବାନି, କ'ଣ ଲେଖିବା? ଜନନୀର ଜନକ ଲେଖିବା। ସେମିତି ସବୁ ଲେଖିବା ଆଉ ତାକୁ ଭଲ ଭାବରେ ମନେ ରଖିବା। ପିଲାମାନେ, ଏବେ ଆମେ ପଦଟିକୁ ବୁଝିଲେ, ତାର ଶବ୍ଦାର୍ଥ, ତାପରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଲିଙ୍ଗ ପରିବର୍ତ୍ତନ, ଗଦ୍ୟ ରୂପ, ପଦ୍ୟ ରୂପ, ଏସବୁ ବିଷୟରେ ଜାଣିଲେ। ବର୍ତ୍ତମାନ ସେଇ ଯେଉଁ ପଦଟି ମୁଁ ପଢ଼େଇଛି ସେଥିର କିଛି କିଛି ପ୍ରଶ୍ନ ପଚାରୁଛି, ତ ତାର ଉତ୍ତର ମୋତେ କହିବା। ପ୍ରଥମେ ପଚାରୁଛି, ଆମ ଦେଶର ନାମ କ'ଣ?